ଉପାନ୍ତ ଅଞ୍ଚଳରେ ବସୁଧା ଯୋଜନା ଫେଲ୍। ଏବେ ବି ପିଇବା ପାଣି ପାଇଁ ଭରସା ଝରଣା ପାଣି। ପାହାଡ଼ ଚଢ଼ି ଝରଣା ପାଣି ପାଇଁ ଯିବାକୁ ପଡ଼ୁଛି 2 କିଲୋମିଟର। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ସିରିଝୁଲି ପଞ୍ଚାୟତର ଦୁର୍ଗମ ବଣ ଜଙ୍ଗଲ ଘେରା ଆଲମଗୁଡ଼ା ଗାଁର। ଗାଁରେ ପ୍ରାୟ 500 ଆଦିବାସୀ ବସବାସ କରୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବିଧା ନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ଗାଁଠାରୁ 3 କିଲୋମିଟର ଦୂରରେ ଥିବା ଏକ ପାହାଡ଼ି ଝରଣା ଉପରେ ନିର୍ଭର କରୁଛନ୍ତି। ପାଣି ଅସୁବିଧା ବହୁତ, ସେଥିପାଇଁ 2 ପାଇପ୍ ଦରକାର। ବର୍ଷା ଇଏ ଖରାହେଲେ ଅସୁବିଧା ନାହିଁ ବାହାରୁଛି, କିନ୍ତୁ ବର୍ଷା ହେଲେ ସରି ପାଣି ମିଳିନି। ନାଳକୁ କି ବନ୍ଧକୁ କୁଆଡ଼େ ଯାଇକି ପାଣି ପାଇଁ ଯାଉଛୁ, ବେଶ ଅସୁବିଧା ହେଉଛି। ଛୋଟ ପିଲା ମାଆମାନେ ବୁଢ଼ୀମାନେ ସମସ୍ତେ ଅସୁବିଧା ହେଉଛି, ସେଥିପାଇଁ ଆମକୁ 2 ପାଇପ୍ ଦରକାର। ଆମର ଦୁଃଖ ବିଷୟ ତାଙ୍କେ ବି ଜାଣିକରି ବି ତାଙ୍କେ କେଉଁଟା ବି ଗୋଟେ ବ୍ୟବସ୍ଥା କରୁନାହାନ୍ତି, ସେଥିପାଇଁ ଆମେ ଯଦି ଏବେ ପାଣି ନିଅଣ୍ଟ ହେବାରୁ ଆମକୁ ପିଇବା ପାଇଁ ଅସୁବିଧା ହେବାରୁ ଯଦି ତାଙ୍କେ ଆମର ଦୁଃଖ ସୁଖ କିଛି ବ୍ୟବସ୍ଥା କରିବେ ନାହିଁ, ସେଠି ନ କଲେ ଆମେ ଯାଇକରି କଲେକ୍ଟର ଆଜ୍ଞା ପାଖକୁ ସେଠି ଯାଇକରି ବସିବୁ। ଗାଁରେ ଗୋଟିଏ ନଳକୂପ ଓ ଗୋଟିଏ ସୋଲାର ପାଇପ୍ ରହିଛି, ହେଲେ ନଳକୂପ ଅଚଳ ଥିବାବେଳେ ସୋଲାର ପାଇପ୍ରୁ ଯଥେଷ୍ଟ ପାଣି ବାହାରୁ ନାହିଁ। ଫଳରେ ରାତି ପାହିଲେ ଛୁଆଟୁ ବଡ଼ ଲୋକ ଯାଏଁ ଲମ୍ବା ଲାଇନ୍ ଲଗାନ୍ତି ଝରଣା ପାଖରେ। ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। କେବଳ ପିଇବା ପାଣି ପାଇଁ ସମସ୍ୟା ନୁହେଁ, ଲୋକେ ଗାଧୋଇବା ପାଇଁ ମଧ୍ୟ ଏଠାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, ବିଲ ମଝିରେ ଗୋଟିଏ ଖାଲ ଜାଗାରେ ଦୂଷିତ ପାଣିରେ ଲୋକେ ଗାଧୋଉଛନ୍ତି। ବନ୍ଧ ଆଉ ନାହିଁ, ଆଉ ସୋଲର ପାଇପ୍ ତ ଗାଧାଲେ ଅଣ୍ଟବ ନାହିଁ, ପିଇବା କାହାର ଅସୁବିଧା ହେଉଛି। ଆଉ ଝରଣାକୁ ଯାଇକି ଆଉ ନାଳକୁ ଯାଇକି ଗୋଟେ ପାଖରେ ଛୁଆଁ କରିକି ପାଣି ପିଉଛୁ, ଆଉ ବନ୍ଧ ତ ନାହିଁ, ଆଉ ସେଠି ଗାଧାଲେ ତ ବନା, ସେଥିପାଇଁ ଏଠି ବିଲରେ ଗାଡ଼ ଅଛି। ଏ ଗାଡ଼ଟା ରଙ୍ଗ ପାଣିରେ ଆମେ ଗାଧାଉଛୁ, ଆଉ ଏଇଟା ଗାଧାଇବା ଦ୍ୱାରା ଲୋକମାନେ କାଚିକୁଣ୍ଡିଆ ଆଉ ରୋଗରେ ପୀଡ଼ିତ ହେଉଛନ୍ତି, ସେଥିପାଇଁ ଆମକୁ 2 ନଳକୂପ ଆଉ ଗୋଟେ ବନ୍ଧ ଏମିତି ନହେଲେ କୂଅ ଦେଇଥିଲେ ଭଲ ହୋଇଥାନ୍ତା। ସମସ୍ୟା ସମ୍ପର୍କରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ଏକ ନୂଆ ନଳକୂପ ନିର୍ମାଣ ପାଇଁ ବ୍ୟବସ୍ଥା ହୋଇଛି ଏବଂ ଅଚଳ ନଳକୂପ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ସେ କହିଛନ୍ତି। ତେବେ ଗ୍ରାମବାସୀଙ୍କ ଅପେକ୍ଷା କେବେ ପ୍ରତିଶ୍ରୁତି ପୂରଣ କରୁଛନ୍ତି ପ୍ରଶାସନିକ ଅଧିକାରୀ, ତାକୁ ହିଁ ଦେଖିବାକୁ ବାକି ରହିଲା। ସମସ୍ୟା ସମ୍ପର୍କରେ ଆମେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ତେବେ ଅତିଶୀଘ୍ର ପାନୀୟ ଜଳର ସଙ୍କଟ ଦୂର କରାଯିବ ବୋଲି ବିଡ଼ିଓ ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି। କେବେ ଦୂର ହେଉଛି ପାନୀୟ ଜଳ ସମସ୍ୟା, କେବେ ଉପକୃତ ହେଉଛନ୍ତି ଆଲମଗଡ଼ ଗ୍ରାମବାସୀ, ତାହା ଏବେ ଦେଖିବାକୁ ରହିଲା। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ ନ୍ୟୁଜ୍।